नमस्ते ମୁଁ ଆପଣଙ୍କ ଶ୍ରୀମଦ୍ ଭାଗବତ ଗୀତା ସାଂଖ୍ୟ ଯୋଗ କାଲି 50-51 ନମ୍ବର ଶ୍ଲୋକ ଟିକେ କହିଥିଲି। ଆଜି 52-53 ଶ୍ଲୋକ ଟିକେ କହୁଛି। ଏହା ହେଲା 52 ନମ୍ବର। ଯଦା ତେ ମହାକାଲ୍ୟେନ ବୁଦ୍ଧି ବ୍ୟତୀତା ରିଷ୍ୟତି ତଦା ଅନ୍ତାସ୍ୟ ନିଭେଦା ସୋତବାସ୍ୟଂ ସୁତସ୍ୟ ଚ। ଏହାର ଅର୍ଥ ହେଲା ଯେତେବେଳେ ତମର ବୁଦ୍ଧି ମୋହ ରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଯିବ, ସେତେବେଳେ ତମର ଶୁଣିଥିବା ଏବଂ ଭବିଷ୍ୟତରେ ଶୁଣିବାର ସମ୍ଭାବନା ଥିବା ଇହଲୋକ ଏବଂ ପରଲୋକ ସମ୍ବନ୍ଧୀୟ ସମସ୍ତ ପ୍ରକାର ଭୋଗପତି ବୈରାଗ୍ୟ ଆସିଯିବ। ତାପରେ ଶ୍ଲୋକ ହେଲା 53 ନମ୍ବର। ଶ୍ରୁତି ବିପତ୍ତି ପ୍ରଣାମ तो जदा स्वच्यते निच्चला समाधवचिला बुद्धिस्त्वधा ଯୋଗମାପ୍ୟସ୍ୟସେ। ଏହାର ଅର୍ଥ ହେଲା ବିଭିନ୍ନ ପ୍ରକାର କଥା ଶୁଣି ବିଚଳିତ ହେଇ ଯାଇଥିବା ତମର ବୁଦ୍ଧି ଯେତେବେଳେ ପରମାତ୍ମାଙ୍କ ଠାରେ ଅଚଳ ଓ ସ୍ଥିର ହେଇଯିବ, ସେତେବେଳେ ତମର ଯୋଗ ପ୍ରାପ୍ତ ହେଇଯିବ। ଅତୀତ ପରମାତ୍ମାଙ୍କ ସହିତ ତମର ନିତ୍ୟ ଯୋଗ ହେଇଯିବ। ଆଜିର ଏଥିରେ ଶ୍ଲୋକ ପୁଣି ଥରେ କାଲି